ଗୋଟିଏ ଘରେ 4ଟି ମହମବତୀ ଜଳୁଥିଲା। ମହମବତୀ ଗୁଡ଼ିକର ପରସ୍ପର ମଧ୍ୟରେ ଘନିଷ୍ଠ ସମ୍ପର୍କ ଥିଲା। ସବୁ ମିଶି ଘରଟିକୁ ଆଲୋକମୟ କରିଦେଉଥିଲେ। କିନ୍ତୁ କିଛି ସମୟ ପରେ ହଠାତ୍ ଗୋଟିଏ ମହମବତୀ ଲିଭିଗଲା। ସେ କହିଲା, ମୋ ନାଁ ବିଶ୍ୱାସ। କାରଣ ଏହି ପୃଥିବୀରେ କେହି କାହାକୁ ବିଶ୍ୱାସ କରୁନାହାନ୍ତି। ଚାରିଆଡ଼େ ଅବିଶ୍ୱାସ। ମୁଁ ସ୍ଥିର କରିଛି ମୁଁ ଆଉ ପୃଥିବୀରେ ରହିବି ନାହିଁ। କିଛି କ୍ଷଣ ପରେ ଦ୍ୱିତୀୟ ମହମବତୀଟି କହି ଉଠିଲା, ମୋ ନାଁ ହେଉଛି ପ୍ରେମ। ମୁଁ ଆଉ ଏହି ପୃଥିବୀରେ ରହିବାକୁ ଚାହୁଁନାହିଁ। କାରଣ କାହାରି ମନରେ ବାସ୍ତବ ପ୍ରେମ ନାହିଁ। ସମସ୍ତେ କେବଳ ଅଭିନୟ କରୁଛନ୍ତି। ଏଣୁ ମୁଁ ମଧ୍ୟ ଆଉ ଆଲୋକ ଦେବାକୁ ଚାହୁଁନାହିଁ। ଏହା କହି ଦ୍ୱିତୀୟ ମହମବତୀ ମଧ୍ୟ ଲିଭିଗଲା। ସମୟ ବିତିବାକୁ ଲାଗିଲା। କିଛି ସମୟ ପରେ ତୃତୀୟ ମହମବତୀ କହି ଉଠିଲା, ମୁଁ ହେଉଛି ଶାନ୍ତି। ମୁଁ ମଧ୍ୟ ପୃଥିବୀରେ ଆଲୋକ ଦେବାକୁ ଚାହୁଁନି। କାରଣ ଏହି ଜଗତରେ ଅଶାନ୍ତି ଭରି ରହିଛି। ଆପଣ ଦେଖନ୍ତୁ ତ, ସବୁଆଡ଼େ ଅଶାନ୍ତି, ଗଣ୍ଡଗୋଳ। କାରଣ ଯେଉଁଠାରେ ବିଶ୍ୱାସ ନାହିଁ, ଯେଉଁଠାରେ ପ୍ରେମ ନାହିଁ, ସେଠାରେ ଶାନ୍ତି ରହିବା କେବେ ମଧ୍ୟ ସମ୍ଭବପର ନାହିଁ। ଏଣୁ ସବୁଆଡ଼େ ହିଂସା ଓ ଝଗଡ଼ା। ମୁଁ ଆଉ ରହି ଆଲୋକ ଦେବି ନାହିଁ। ଏହା କହି ତୃତୀୟ ମହମବତୀଟି ବି ଲିଭିଗଲା। ଚତୁର୍ଥ ମହମବତୀଟି ଏବେ ବି ଜଳୁଥିଲା। ଘରକୁ ଟିକିଏ ଆଲୋକିତ କରି ରଖିଥିଲା। ସେହି ସମୟରେ ଜଣେ ଘର ଭିତରେ ପ୍ରବେଶ କଲା। ସେ ଜଳୁଥିବା ମହମବତୀକୁ ପଚାରିଲେ, ଅନ୍ୟ 3ଟି ମହମବତୀ କାହିଁକି ଲିଭିଗଲେ? ଚତୁର୍ଥ ମହମବତୀ ତାଙ୍କୁ ସବୁ କଥା କହିଲା। ବ୍ୟକ୍ତି ଜଣକ ପଚାରିଲେ, ତେବେ ତୁମେ କାହିଁକି ଜଳୁଛ? ତା ଉତ୍ତରେ ଚତୁର୍ଥ ମହମବତୀଟି କହିଲା, ମୋ ନାଁ ଆଶା। ମୁଁ ଶେଷ ପର୍ଯ୍ୟନ୍ତ ଜଳୁଥିବି। ମୋ ଆଲୋକରେ ଦିନେ ମୁଁ ଅନ୍ୟମାନଙ୍କୁ ମଧ୍ୟ ଜଳେଇ ଦେବି। ହଁ, ଆପଣ ଯେତେବେଳେ ଭାବୁଛନ୍ତି ଏବେ ମୁଁ ହାରିଯିବି, ସେତେବେଳେ ଏଇ ଆଶା ନାମକ ମହମବତୀଟିକୁ ଜଳେଇ ରଖନ୍ତୁ। ସେଇ ଆଶା କାହାଠାରେ ରଖିବେ? ସୃଷ୍ଟିକର୍ତ୍ତା ଈଶ୍ୱରଙ୍କଠାରେ ଆଶା ଓ ଭରସା ରଖନ୍ତୁ। ଖରାପ ସମୟ ତ ସମସ୍ତଙ୍କ ଜୀବନରେ ଆସିଥାଏ। ପ୍ରତ୍ୟେକଙ୍କ ଜୀବନରେ ସୁଖ ଆଉ ଦୁଃଖ ଆସେ। ଏହା ହିଁ ପ୍ରକୃତିର ନିୟମ। ରାତି ହୋଇଛି ତ ଦିନ ନିଶ୍ଚୟ ହେବ। ରାତିରେ ଶୋଇଲା ବେଳେ ଅନେକ ଚିନ୍ତା, କ'ଣ କରିବି? କିନ୍ତୁ ଈଶ୍ୱରଙ୍କ ଉପରେ ଆଶା ଓ ଭରସା ରଖି ଶୁଅନ୍ତୁ ତ, ସକାଳେ ଦେଖିବେ ନୂତନ ଆଶାର ସୂର୍ଯ୍ୟ କିରଣ। ଈଶ୍ୱରଙ୍କ ବାକ୍ୟ ବାଇବେଲ ଆମକୁ ଏଇ କଥା କହେ। ସେଇ ଭରସାର ଈଶ୍ୱର ତୁମମାନଙ୍କୁ ବିଶ୍ୱାସ ଦ୍ୱାରା ସମସ୍ତ ଆନନ୍ଦ ଓ ଶାନ୍ତିରେ ପରିପୂର୍ଣ୍ଣ କରନ୍ତୁ, ଯେପରି ତୁମ୍ଭେମାନେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଭରସାର ପ୍ରଚୁରତା ଅନୁଭବ କର।